ଗ୍ରାମାଞ୍ଚଳ ପଲ୍ଲୀରୁ ଦିଲ୍ଲୀ ଆମେ ଏଇଥିପାଇଁକା କହୁଛୁ ଗ୍ରାମାଞ୍ଚଳ ପଲ୍ଲୀରୁ ଦିଲ୍ଲୀ ଏଇ ଆମ ପାଖରେ ଅଛନ୍ତି ଯେ ବିକ୍ରମ ବିଷୋଇ ବଡ଼କୁଳ ପଞ୍ଚାୟତର ସେ ହେଉଛନ୍ତି ଗୋଟିଏ ଛାତ୍ର। ସେ ତାଙ୍କର ଛାତ୍ର ଜୀବନ ଆରମ୍ଭ କରିଥିଲେ ବାଲୁଗାଁ ଚିଲିକା ମହାବିଦ୍ୟାଳୟରୁ। ସେଇ ବାଲୁଗାଁ ମହାବିଦ୍ୟାଳୟରୁ ତାଙ୍କର ଶିକ୍ଷା ଆରମ୍ଭ କରି ସେ ଆଜି ରାଷ୍ଟ୍ରପତିର ପୁରସ୍କାର ପାଇଛନ୍ତି, ରାଷ୍ଟ୍ର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ବିକ୍ରମ ବିଷୟ ଆମ ପାଖରେ ଅଛନ୍ତି। କ'ଣ କହିବେ ଆଜ୍ଞା, ପଲ୍ଲୀରୁ ଦିଲ୍ଲୀ ଗୋଟେ ଗ୍ରାମାଞ୍ଚଳରୁ ଦିଲ୍ଲୀ ଯାଉଛନ୍ତି ଆଉ ଦିଲ୍ଲୀ ମହାମହିମ ରାଷ୍ଟ୍ରପତିଙ୍କର ପୁରସ୍କାର, କିଭଳି ଅନୁଭୂତି ରହୁଛି? କାହିଁକି ଏଭଳିଆ ରାଷ୍ଟ୍ରପତି ଆପଣଙ୍କୁ ଡକରା ପକାଇଲେ ଆଉ କାହିଁକି ଆପଣଙ୍କୁ ସମ୍ମାନିତ କରେଇଲେ? ଦେଖନ୍ତୁ, ମୁଁ ସବୁବେଳେ କହେ ଯେ ବଣ ମଲ୍ଲି କେବେ ବଣରେ ଫୁଟିବନି, ଦିନ ନା ଦିନେ ରାଜଧାନୀର ରାଜରାସ୍ତାରେ ପହଞ୍ଚିବ। ଏ କଥା ମୋ ଭାବନା ଆଜି ସଫଳ ହୋଇଛି। ମୁଁ ଯେତେବେଳେ କଲେଜ କ୍ୟାରିୟରରୁ ମୋ ପାଠପଢ଼ା ଆରମ୍ଭ କରିଥିଲି, ଡକ୍ଟର କୈଳାସ ଚନ୍ଦ୍ର ମହାରଣାଙ୍କ ସହିତ ମୋର ଦେଖା ହୁଏ ଆଉ ସେ ମୋତେ ଗୋଟେ ନୂଆ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। NSS NSS ଗୋଟେ ଏମିତି ଏକ ମାଧ୍ୟମ, ସେ ଏମିତି ଏକ ପ୍ଲାଟଫର୍ମ ଯିଏ ବ୍ୟକ୍ତିତ୍ୱର ବିକାଶ ସହିତ ଅନେକ ପ୍ରକାର କାର୍ଯ୍ୟକ୍ରମ ବା ଗୋଟେ ଭଲ୍ୟୁଣ୍ଟିୟରକୁ ଗୋଟେ ଭଲ୍ୟୁଣ୍ଟିୟରିଜିମ୍ ଶିଖେଇଥାଏ। ତ ସେଥିରେ ମୁଁ କାର୍ଯ୍ୟ କରିବା ଦ୍ୱାରା ବିଭିନ୍ନ ପ୍ରକାର ସ୍କିଲ୍ର ଡେଭଲପମେଣ୍ଟ ମୋର ହୋଇଥିଲା, ମୋ ବ୍ୟକ୍ତିତ୍ୱର ବିକାଶ ହୋଇଥିଲା, ମୋର କଥା କହିବା ମୁଁ ସେଇଠୁ ଶିଖିଥିଲି, ବିଭିନ୍ନ ପ୍ରକାର ସେବା ମନୋଭାବ ସୃଷ୍ଟି ହୋଇଥିଲା। ଏମିତି ଅନେକ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସାଧାରଣରେ ଉତ୍କଳ ୟୁନିଭର୍ସିଟିରେ ଚର୍ଚ୍ଚା ହେଲା ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଚର୍ଚ୍ଚା ହେଲା। ଆମର ସେଫ୍ ବାର୍ଡ଼ ସେଫ୍ ଚିଲିକା, ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳର ପିଲାମାନଙ୍କ ଉପରେ ପାଠପଢ଼ା, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କୁ ନେଇକି ସ୍କୁଲରେ ପାଠ ପଢ଼ାଇବା, HIV ଉପରେ, ସ୍ୱାସ୍ଥ୍ୟ ଉପରେ, ସାନିଟେସନ୍ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମ ଆଧାରରେ ମୋତେ ରାଜ୍ୟ ସରକାର ପୁରସ୍କୃତ କରିଥିଲେ ଏବଂ ଏହା ପରେ ପରେ ନ୍ୟାସନାଲ୍ ସ୍ତରକୁ ପଠାଯାଇଥିଲା। ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ ଆଣ୍ଡ ସ୍ପୋର୍ଟ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋତେ ଚୟନ କରିଥିଲେ, ଓଡ଼ିଶାରୁ 2 ଜଣ ପିଲା ସିଲେକ୍ସନ୍ ହୋଇଥିଲେ, ସେଥିରେ ମୋ ନାଁ ଥିଲା। ସର୍ବୋପରି ସାରା ଭାରତବର୍ଷରେ 30 ଜଣ ଭଲ୍ୟୁଣ୍ଟିୟର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିଥିଲେ। ସେଥିରେ ମୁଁ ଓଡ଼ିଶାରୁ ଆୱାର୍ଡ଼ି ହିସାବରେ ଯେତେବେଳେ ଯୋଗ୍ୟ ବିବେଚିତ ହେଲି, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ଅନୁଭବ କଲି ଆଉ ନିଜକୁ ମାନେ ବହୁତ ପ୍ରାଉଡ଼୍ ଫିଲ୍ କଲି। ଦେଖିବେ ଗୋଟେ କଥା ହେଇଛି ବିକ୍ରମ ବିଷୋଇ, ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଉଛ, ଗ୍ରାମାଞ୍ଚଳରୁ ଯାଇକି ଦିଲ୍ଲୀରେ ପହଞ୍ଚ, ପଲ୍ଲୀରୁ ଯାଇକି ଦିଲ୍ଲୀରେ ପହଞ୍ଚ, କେମିତି ଅନୁଭୂତି ରହୁଛି? କାହାକୁ ଏଥିରେ ଶ୍ରେୟ ଦେବ? କିଏ ତମ ପଛରେ ହାତ ରଖିଥିଲା ଯେ ତମେ ଆଜି ପଲ୍ଲୀରୁ ଯାଇକି ଦିଲ୍ଲୀରେ ପହଞ୍ଚିପାରିଲ? ଦେଖନ୍ତୁ, ଏଥିପାଇଁ ତ ମୁଁ ସବୁ ଶ୍ରେୟ, ଦେଖନ୍ତୁ ମୋ ବାପା ମାଆଙ୍କର ଆଶୀର୍ବାଦ ଥିଲା, ମୋ ଅଞ୍ଚଳବାସୀଙ୍କର ଭଲ ପାଇବା ମୋ ଉପରେ ଥିଲା, କିନ୍ତୁ ସବୁଠାରୁ ଅଧିକ ଶ୍ରେୟ ଦେବି ଡକ୍ଟର କୈଳାସ ଚନ୍ଦ୍ର ମହାରଣାଙ୍କୁ। ତାଙ୍କ ତତ୍ତ୍ୱାବଧାନରେ ମୁଁ ଆଜି ମଣିଷ ହୋଇଛି, NSSରେ ଗୋଟେ ଭଲ ଭଲ୍ୟୁଣ୍ଟିୟର ହୋଇଛି, ଆଜି ଜାତୀୟ ସ୍ତରରେ ଆଜି ସୁନାମ ଆଣିପାରିଛି କେବଳ ଡକ୍ଟର କୈଳାସ ଚନ୍ଦ୍ର ମହାରଣାଙ୍କ ପାଇଁ। ଆଉ ଧନ୍ୟବାଦ ଦେବି ବା ଶ୍ରେୟ ଦେବି ବବୁଲ ଭାଇଙ୍କୁ, ମୋର ବଡ଼ ଭାଇ ବବୁଲ ରଣସିଂ, ସେ ମୋତେ ସବୁବେଳେ ସ୍କୋପ୍ ଦେଇଥିଲେ, ସେ ଯେହେତୁ ମୋଠୁ ସିନିୟର ସେ ସବୁବେଳେ ମୋତେ ଆଗକୁ ଠେଲୁଥିଲେ ଯେ ନାଇଁ ତୋ ପାଖରେ ସେ ପ୍ରତିଭା ଅଛି, ତୁ ଏସବୁ କରିପାରିବୁ। ସେଥିପାଇଁ ମୋତେ ଆଜି ଯେହେତୁ ମୁଁ ଏତେ ବଡ଼ ସମ୍ମାନରେ ସମ୍ମାନିତ ହୋଇଛି, ସେଥିପାଇଁ ତାଙ୍କୁ ମଧ୍ୟ ସବୁ ଶ୍ରେୟ ଦେବି, ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଏବଂ ଶ୍ରୀଯୁକ୍ତ ବବୁଲ ରଣସିଂ, ଏମାନେ ଏମାନଙ୍କ ଯୋଗୁଁ ମୁଁ ଆଜି ଏତେ ଆଗକୁ ଯାଇପାରିଛି। ସମାଜର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରି ମହାମହିମା ରାଷ୍ଟ୍ରପତି, ଭାରତର ମହାମହିମା ରାଷ୍ଟ୍ରପତି ଦ୍ୱାରା ସମ୍ମାନିତ ହୋଇଛନ୍ତି, ତାଙ୍କୁ ବହୁତ ବେଶ ଆନନ୍ଦ ମଧ୍ୟ ଲାଗୁଛି ଆଉ ସେ ସବୁଠୁ ଅଧିକ ଶ୍ରେୟ ମଧ୍ୟ ଦେଇଛନ୍ତି ତାଙ୍କ ଗୁରୁଜନ, ତାଙ୍କ ପିତାମାତା ଏବଂ ବହୁତ ସେ ମଧ୍ୟ ତାଙ୍କ ଯାହା ରକ୍ତରେ ବକ୍ତବ୍ୟରେ ଯେ ଏଇଟା ମୋ ପାଇଁ ଖୁସି ନୁହଁ, ଏଇଟା ସାରା ଓଡ଼ିଶା ରାଜ୍ୟର ଜନବାସୀଙ୍କ ପାଇଁ ଖୁସି, ଏଇଟା ମୋ ଗ୍ରାମାଞ୍ଚଳର ଅଞ୍ଚଳବାସୀଙ୍କ ମାନଙ୍କ ପାଇଁ ଖୁସି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।